ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଶା ଟେଲି ମସଲା ଆଣ୍ଡ ଭାଇରାଲ୍ସକୁ। ଫ୍ରେଣ୍ଡସ୍, ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଇ ବନିଲେ କୋଟିପତି। ହଁ ଫ୍ରେଣ୍ଡସ୍, ଆମେ ଆଜି ଏମିତି ଜଣେ ସଫଳ ମହିଳାଙ୍କ ବିଷୟରେ କହିବୁ, ଯାହା ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଫ୍ରେଣ୍ଡସ୍, ଯାଜପୁର ଜିଲ୍ଲାର ଜହଲ ବେରୁଡ଼ା ଗ୍ରାମର ମୋନାଲିସା ଭଦ୍ର, ଯିଏ ଅତି କମ୍ ସମୟରେ ହୋଇପାରିଛନ୍ତି ୟୁଟ୍ୟୁବ୍ ଓ ଫେସବୁକ୍ର ଷ୍ଟାର ଆଇକୋନିକ୍। ଘରେ ତାଙ୍କର ଦୁଇଟି ପିଲା, ଶାଶୁ, ଶ୍ୱଶୁର, ନଣନ୍ଦ ଓ ସ୍ୱାମୀଙ୍କ ସହିତ ସଂସାର। ମୋନାଲିସା ପଶୁ ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ସେହି ଭଲ ପାଇବା ଆଜି ତାଙ୍କୁ ଲକ୍ଷପତି କରିବା ସହିତ ସାରା ଦେଶ, ବିଦେଶ ଓ ଓଡ଼ିଶାରେ ଘରେ ଘରେ ପରିଚିତ କରିଛି। ଆଜିର ସମୟରେ ମୋନାଲିସାଙ୍କର ଆପଣମାନଙ୍କର ଆଶୀର୍ବାଦରୁ 230 ପ୍ଲସ୍ ଦେଶରୁ 3.4 ମିଲିୟନରୁ ଅଧିକ ସବସ୍କ୍ରାଇବର ଥିବାବେଳେ 100 ମିଲିୟନ ପ୍ଲସ୍ ଭ୍ୟୁ ଗୋଟିଏ ଗୋଟିଏ ଭିଡ଼ିଓରେ ମିଳିପାରିଛି। ଓଡ଼ିଶା ଓ ଅନ୍ୟ ରାଜ୍ୟର ନ୍ୟୁଜ୍ ଚ୍ୟାନେଲମାନଙ୍କରେ ମୋନାଲିସାଙ୍କର ସଫଳର କାହାଣୀ ବାହାରିଥିବା ବେଳେ ସାରା ଦେଶରୁ ପ୍ରଶଂସାର ସୁଅ ଛୁଟିଛି। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେମିତି ହେଲେ ମୋନାଲିସା ଭଦ୍ର ସଫଳ ୟୁଟ୍ୟୁବର। ତା ପୂର୍ବରୁ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ମୋନାଲିସା ଭଦ୍ରଙ୍କର ସଫଳତାର କାହାଣୀ। ମୋନାଲିସା ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତି। ପ୍ରତ୍ୟେକ ଦିନ ଏମିତି ମାଙ୍କଡ଼ମାନଙ୍କୁ ବୁଲି ବୁଲି ଖାଇବାକୁ ଦେଉଥିଲେ। ବାଦାମ ଦେଇ ହଜାର ହଜାର ମାଙ୍କଡ଼ମାନଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖୁଥିଲେ। ଧୀରେ ଧୀରେ ପଶୁ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତି ଓ ୟୁଟ୍ୟୁବ୍, ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରନ୍ତି। ଧୀରେ ଧୀରେ ତାଙ୍କର ଲାଇକ୍, ସବସ୍କ୍ରାଇବର ବଢ଼ିବାକୁ ଲାଗିଲେ। କାଳକ୍ରମେ ସେ ଟ୍ରାକ୍ଟର, 14 ଚକିଆ ଟ୍ରକ୍, ବୁଲେଟ୍ ବାଇକ୍, ଘୋଡ଼ା ବି ଚଲାନ୍ତି ଏବଂ ସାପକୁ ମଧ୍ୟ ସେ କ୍ଷୀର ଦେଇ କ୍ଷୀର ପିଆନ୍ତି। ଦେଶ ବିଦେଶର ଲୋକମାନଙ୍କ ମନ ଜିଣିଛନ୍ତି ମୋନାଲିସା ଭଦ୍ର। ଜଣେ ମଫସଲି ଗାଁର ବୋହୂ ଶାଢ଼ୀ ପିନ୍ଧି, ମୁଣ୍ଡରେ ଓଢ଼ଣା ଦେଇ ଯେଉଁ ସବୁ ସାହସିକତାର କାମ କରିଛନ୍ତି, ଯିଏ ବି ଦେଖିଲେ ଆଶ୍ଚର୍ଯ୍ୟ ହେଉଥିଲେ। ଯିଏ ତାଙ୍କର ସାହସିକତା, ପଶୁପକ୍ଷୀମାନଙ୍କର ପ୍ରତି ଅଗାଢ଼ ଭଲ ପାଇବା ତାଙ୍କୁ ଆଜି ୟୁଟ୍ୟୁବ୍, ଫେସବୁକ୍ ଓ 230ଟି ଦେଶର ଷ୍ଟାର କରିଦେଇଛି। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ ବଦ୍ରି ନାରାୟଣ ଭଦ୍ର ନେମ୍ରେ ଥିବାବେଳେ ତାଙ୍କୁ ସିଲଭର ଓ ଗୋଲ୍ଡେନ୍ ବଟନ୍ ମିଳିପାରିଛି। ଏବେ ସେ ଗୋଟିଏ 25 ଲକ୍ଷର କାର୍ ଆଣିବା ସହିତ ତିନି ନିଜର ଗାଁରେ ତିନି ତାଲା ଘର କରିବା ସହିତ ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି। ଫ୍ରେଣ୍ଡସ୍, ଏ ଥିଲା ମୋନାଲିସା ଭଦ୍ରଙ୍କର ସଫଳତାର କାହାଣୀ। ଆପଣମାନଙ୍କୁ କେମିତି ଲାଗିଲା ଏହି ନାରୀ ଚରିତ୍ରଟି, ଆମକୁ କମେଣ୍ଟରେ ଜଣାନ୍ତୁ ଓ ଗୋଟିଏ ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି, ନମସ୍କାର।